ଦିନକୁ ଦିନ ଲୋପ ପାଉଛି ଘରଚଟିଆ, ଆଉ ଏତେଟା ଶୁଭୁନି ଘରଚଟିଆଙ୍କ କିଚିରି ମିଚିରି ଶବ୍ଦ। ଘରଚଟିଆଙ୍କ ବଂଶବୃଦ୍ଧି କରିବା ସହିତ ଏହାର ସୁରକ୍ଷା ପାଇଁ ବ୍ରହ୍ମପୁର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଶ୍ୱ ଘରଚଟିଆ ଦିବସ ପାଳନ କରାଯାଇଛି। ସହରର 9 ନମ୍ବର ୱାର୍ଡରେ ସ୍ଥାୟୀ ବାସିନ୍ଦାଙ୍କୁ ଘରଚଟିଆଙ୍କ ସୁରକ୍ଷା ଏବଂ ବଂଶବୃଦ୍ଧି ନେଇ ସଚେତନ କରାଯାଇଥିଲା। ଏହା ସହିତ ସ୍ଥାନୀୟ ବାସିନ୍ଦାଙ୍କୁ ଘରଚଟିଆ ପାଇଁ କୃତ୍ରିମ ଘର, ଖାଦ୍ୟ ସାମଗ୍ରୀ ଏବଂ ପାଣି ପାଇଁ ମାଟି ପାତ୍ର ବଣ୍ଟନ କରାଯାଇଛି। ବିଶ୍ୱ ଘରଚଟିଆ ଦିବସ ବ୍ରହ୍ମପୁର ସହରର 9 ନମ୍ବର ୱାର୍ଡରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଶ୍ୱ ଘରଚଟିଆ ଦିବସକୁ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଡିଏଫଓ ସନି ଖୋକର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାଙ୍କୁ ଘରଚଟିଆର କିଭଳି ବଂଶବୃଦ୍ଧି ହୋଇପାରିବ ଓ ସୁରକ୍ଷା ଦିଆଯାଇପାରିବ ସେ ନେଇ ସେମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ସ୍ଥାନୀୟ ବାସିନ୍ଦାକୁ ଘରଚଟିଆଙ୍କ କୃତ୍ରିମ ଘର, ଖାଦ୍ୟ ସାମଗ୍ରୀ ରହିବା ନିମନ୍ତେ ଥଳି ଓ ପାଣି ନିମନ୍ତେ ମାଟିପାତ୍ର ବଣ୍ଟନ କରାଯାଇଥିଲା। ଯଦିଓ ଏହି ଘରଚଟିଆମାନେ ଧୀରେ ଧୀରେ ଲୁପ୍ତ ହେବାକୁ ବସୁଥିବା ବେଳେ ବନ ବିଭାଗ ଏହାକୁ ନେଇ ତତ୍ପର ରହିବା ସହିତ ଏହାର ବଂଶବୃଦ୍ଧି ନେଇ ଅନେକ ପଦକ୍ଷେପ ନିଆଯାଉଛି। ଖରାଦିନେ ନିଜ ଛାତ ଉପରେ କୌଣସି ଏକ ପାତ୍ରରେ ପାଣି ରଖନ୍ତୁ, ଯାହାଫଳରେ ଏଭଳି ଛୋଟ ଛୋଟ ପକ୍ଷୀମାନେ ପାଣି ପିଇ ନିଜର ତୃଷ୍ଣାକୁ ମେଣ୍ଟାଇ ପାରିବେ। ସାଧାରଣ ଲୋକେ ମଧ୍ୟ ସଚେତନ ହୋଇ ଘରଚଟିଆଙ୍କ ସଂରକ୍ଷଣ କରିବା ଦିଗରେ ଆଗେଇ ଆସିବା ଆବଶ୍ୟକ ବୋଲି କହିଛନ୍ତି ରେଞ୍ଜର। ସେ ଫିଡର ଅର୍ ହାଉସ ସେ ବି ଇନଷ୍ଟଲ କରିଛି, ଆରାଉଣ୍ଡ 15 ହାଉସ ଦେ ବିଲ୍ ଇନଷ୍ଟଲ ନେବରିଂ ଏରିଆ। ବର୍ତ୍ତମାନ ସ୍ଥିତି ନମ୍ବର୍ସ ଆର୍ ଡିକ୍ରିଜିଂ, କିନ୍ତୁ ୱି ଆର୍ ଟ୍ରାଇଙ୍ଗ ଟୁ ଇନକ୍ରିଜ୍ ଦ ନମ୍ବର୍ସ। ଧୀରେ ଧୀରେ ଘରଚଟିଆମାନଙ୍କର ନମ୍ବର୍ସ କମିବାରେ ଲାଗିଛି, ତ ତାର କନଭର୍ସନ ନିହାତି ଦରକାର। ତ ଲୋକଙ୍କୁ ମାନେ ଜାଗରୁକ କରିବା ପାଇଁ ଏମିତି ଗୋଟେ ଦିବସ ଆମେ ପାଳନ କରୁଛେ। ତ ଆମର ସ୍ପାଇରାଲ କନଜରଭେସନ ତାର ରେଷ୍ଟୋରେସନ କରିବା ପାଇଁ ରୁ ସହରର ଆଞ୍ଚଳିକ ବିକାଶ ପରିଷଦ ଘରଚଟିଆଙ୍କ ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଥମେ ବ୍ରହ୍ମପୁର ଉପକଣ୍ଠ ଗାଁଗୁଡ଼ିକରେ ଘରଚଟିଆ କିଭଳି ବଂଶବୃଦ୍ଧି କରିବେ ଓ ସୁରକ୍ଷିତ ଭାବେ ରହିପାରିବେ ତାହାକୁ ନେଇ ବିଭିନ୍ନ ଗାଁରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ଏହା ସହିତ ଚଢ଼େଇଙ୍କ କୃତ୍ରିମ ଗୃହ, ଖାଦ୍ୟ ସାମଗ୍ରୀ ଥଳି ବଣ୍ଟନ କରାଯାଇଥିଲା। ସହରକୁ ଲାଗି ରହିଥିବା ବିଭିନ୍ନ ଗାଁଗୁଡ଼ିକରେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯଦିଓ ଦୀର୍ଘ ବର୍ଷ ଧରି ଘରଚଟିଆଙ୍କ ପାଇଁ ଆଞ୍ଚଳିକ ବିକାଶ ପରିଷଦ ଲାଗିଛି, ଆଉ ଏହାକୁ ସମର୍ଥନ କରି ସବୁଜ ବାହିନୀର ସଦସ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆମେ ଘରଚଟିଆ ପାଇଁ 2011 କାମ ଆରମ୍ଭ କରିସାରିଛୁ। ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ ବଢ଼ିବାର ଆମକୁ ପରିଲକ୍ଷିତ ହେଉଛି, ଯାହାକି 10 ଭାଗରୁ 20 ଭାଗ ନିୟମିତ ମାତ୍ରାରେ ବଢ଼ୁଛି। ଯାହା ଆଜି ଆମେ ଗୋଟେ ନୂଆ ଜାଗାକୁ ବାଛିଛୁ। ଆଞ୍ଚଳିକ ବିକାଶ ପରିଷଦ ଯେହେତୁ ହାଉସ ଫେର ଉପରେ କାମ କରୁଛନ୍ତି, ସେମାନେ ଲାଷ୍ଟ 12 ଇୟର୍ସ ହେଲାଣି, ତ ସେମାନଙ୍କ ସହିତ ଆମେ କୋପରେଟ୍ କରିକିରି ହାଉସ ଫେର କନଜରଭେସନ ଉପରେ କାମ କରୁଛୁ। ଆଉ ଆଗକୁ ପ୍ରାୟ ଚାରିପଟେ ସବୁ ଇନଷ୍ଟଲ କରିବା ପାଇଁ ପ୍ଲାନିଂ ବି କରୁଛୁ। ଯେଉଁ ଛୋଟିଆ ପକ୍ଷୀ ଅଛି, ଇଏ ବି ଲୋପ ପାଇବା ଉପରେ ଗଲାଣି, ତ ତାକୁ ଆମେ କନଜରଭେସନ କରୁଛୁ, ତାର ବଂଶକୁ ଯେମିତି ଅଧିକ ବଢ଼ିବ। ଯଦିଓ ଲୋପ ପାଉଥିବା ଏହି ଘରଚଟିଆ ପକ୍ଷୀଙ୍କର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ 2 ସଂଗଠନ ସହ ବନ ବିଭାଗ ଏକତ୍ରିତ ହୋଇ କାମ କରୁଛି, ତଥାପି ଜନସାଧାରଣ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇବାକୁ ସଚେତନତା କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେବା ପାଇଁ ଯାଉଛି ପଛୁଆ ବର୍ଗ ସର୍ବେକ୍ଷଣ କାର୍ଯ୍ୟ, ତେବେ ଏହା ସଠିକ୍ ଢଙ୍ଗରେ ପରିଚାଳିତ ହେଉନଥିବା ଅଭିଯୋଗ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଗଣନା ପାଇଁ ହେଉଥିବା ପ୍ରଚାରରେ କୁହାଯାଇଛି ଯେ ପଛୁଆ ବର୍ଗର ସାମାଜିକ ଏବଂ ଶିକ୍ଷାଗତ ଅବସ୍ଥା କ'ଣ ଅଛି ତା'ର ଅନୁଧ୍ୟାନ ହେବ। ପଛୁଆ ବର୍ଗର ସଂରକ୍ଷଣ ନେଇ କିଛି ବର୍ଷ ତଳେ ଦେଇଥିବା ପ୍ରସ୍ତାବ ଅନୁସାରେ କିଛି ରାଜ୍ୟ ଏହି ଗଣନା କଲେ, କିନ୍ତୁ ଓଡ଼ିଶା ଭଳି ରାଜ୍ୟ ନିର୍ବାଚନ ଆଳରେ ତାକୁ ତୁରନ୍ତ କାର୍ଯ୍ୟକାରୀ କଲେ ନାହିଁ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାର ଏହି ଗଣନା ଆରମ୍ଭ କରିଥିବା ସେ କହିଛନ୍ତି। ଏହା ସହିତ ଠିକ୍ ଢଙ୍ଗରେ ମଧ୍ୟ ଗଣନା ହେଉନଥିବା ସେ ଅଭିଯୋଗ କରିଛନ୍ତି।
ଏଠି ଓଡ଼ିଶାର ଯାହା କୁହାଯାଇଛି, ଲୋକେ ଆସିବେ ଅଙ୍ଗନବାଡ଼ି କେନ୍ଦ୍ରକୁ କିମ୍ବା ପଞ୍ଚାୟତ ଅଫିସକୁ ତାଙ୍କର ଆଧାର କାର୍ଡ଼ ଧରି, ଏବଂ ସେଇଠି ଯାହା କହିକି ଯିବେ ସେଇଟାକୁ ସେମାନେ ନୋଟ୍ କରିବେ। ତା ଅର୍ଥ ପଛୁଆ ବର୍ଗର ସଂଖ୍ୟା ସମ୍ପର୍କରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା ତାକୁ କ୍ଲାରିଫାଏ ହୋଇପାରିବ ନାହିଁ। କିଛି ଲୋକ ଆସିପାରନ୍ତି, କିଛି ଲୋକ ନ ଆସିପାରନ୍ତି, କିନ୍ତୁ ସର୍ଭେ କରିବା ଅର୍ଥ ପ୍ରତ୍ୟେକ ଘରକୁ ଯିବା କଥା। ତ ଜାଣିଶୁଣି ରାଜ୍ୟ ସରକାର ଠକିବାକୁ ଚେଷ୍ଟା କରୁଛନ୍ତି ଯେ ଏ ସର୍ଭେ କରାଯାଉଛି ବୋଲି, ଏବଂ ଏ ଏକ ଇଲେକ୍ସନ୍ ଷ୍ଟଣ୍ଟ। ସାତ ଦଫା ଦାବିରେ ବରଗଡ଼ରେ ଚାଷୀଙ୍କ ବିଶାଳ ରାଲି। ଚାଷୀଙ୍କୁ ସମ୍ପୂର୍ଣ୍ଣ ବିଜୁଳି ଦେୟ ଛାଡ଼, 200 ୟୁନିଟ୍ ମାଗଣା ବିଦ୍ୟୁତ୍ ସଂଯୋଗ ଭଳି ସାତ ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଛି ଚାଷୀ ସଂଗଠନ। ଏନେଇ ଏକ ବିଶାଳ ରାଲି ବରଗଡ଼ ଗୋଶାଳା ଛକରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜୟ କିଷାନ ଆନ୍ଦୋଳନ ଡାକରାରେ ବରଗଡ଼ ଜିଲ୍ଲାର 12 ବ୍ଲକର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ADMକୁ ଦିଆଯାଇଥିଲା। ସେପଟେ ଚାଷୀ ସଂଗଠନର ଦାବିକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ADM କହିଛନ୍ତି। ଆମର ଦାବି ହେଲା, ପହିଲା ଦାବି କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ। ଆମର 2 ନମ୍ବର ଦାବି, ପ୍ରତ୍ୟେକ ପରିବାରକୁ ଅନ୍ୟୁନ୍ୟ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯାଉ। 3 ନମ୍ବର, ବକେୟା ଥିବା ସମସ୍ତ ଦେୟ ସରକାର ବହନ କରନ୍ତୁ। ଆପଣମାନେ ଜାଣିଛନ୍ ଯେ ଓଡ଼ିଶାର ଚାଷୀର ଆୟର ହାର ହେଉଛି 5112। ତ ଗୋଟେ ଚାଷୀ 5112 ଟଙ୍କା ଯଦି ରୋଜଗାର କଲା ମାସକୁ, ଏବଂ ତାକୁ ଯଦି ଆମେ ଇଲେକ୍ଟ୍ରିକ୍ ବିଲ୍ 5 ଲକ୍ଷ ଦିଅ ଭରମା, ତାହେଲେ ଚାଷୀ କେଉଁ ପାଇବା ଦେବା? ବିଦ୍ୟୁତ୍ କାଟ ଉପରେ ତାଙ୍କ ଦାବିପତ୍ର ଅଛି, ତାଙ୍କ ଦାବିପତ୍ରକୁ ଆମେ ଓଡ଼ିଶା ସରକାର ପାଖକୁ ଗ୍ରହଣ କରୁ। ବିଦ୍ୟୁତ୍ କାଟ ଏବଂ ବିଦ୍ୟୁତ୍ ଦେୟ ବା ବିଲ୍ ଯେଉଁଟା ଅଛି ତା ବାବଦରେ ଅଛି, ତେଣୁ କିଛି ସେମାନେ ଦାବି ରଖିଛନ୍ତି ଦାବିକୁ ଛାଡ଼ କରିବା ପାଇଁ, ଏବଂ ବିଭିନ୍ନ ପ୍ରକାର ଦାବି ଅଛି, ତାକୁ ଆମେ ଓଡ଼ିଶା ସରକାରଙ୍କୁ ଆମେ ପ୍ରେରଣ କରିଦେବୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପର ଦେଖିବା। କମିଂ ଅପ୍ ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ଗରିବ କଂସାରୁ ପଞ୍ଚତାରକା ହୋଟେଲ, ବିଶ୍ୱ ପଖାଳ ଦିବସରେ ସବୁଠି ଜମିଲା ପଖାଳ ଆସର। ପଖାଳ ସହିତ ସୁସ୍ୱାଦୁ ବ୍ୟଞ୍ଜନର ମଜା ଉଠାଇଲେ ଲୋକେ, ନେତା ବି ଖାଇଲେ ପଖାଳ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। କମିଂ ଅପ୍ ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ।